ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ ଆସିଛି କଟକ। ଯେହେତୁ ଆମେ ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ, ସେଥିପାଇଁ ଆମେ ଚାଲିଲୁ ମ୍ୟୁଜିୟମ୍ ବୁଲିବା ପାଇଁ। ବୁଲାବୁଲି ଭିତରେ ଆମେ ଦେଖିବାକୁ ପାଇଲୁ ବିଭିନ୍ନ ପ୍ରକାର ଶିଳାଲିପି ଆଉ ପ୍ରସ୍ତର ଯୁଗର ଚିନାପାତ୍ର, ତାଟିଆ, ତମ୍ବା ପାତ୍ର ଇତ୍ୟାଦି ଇତ୍ୟାଦି। ଯାହା ଦିନେ ଆମେ ସବୁ ଇତିହାସ ବହିରେ ପଢ଼ିଥିଲୁ, ଆଜି ତାକୁ ରିଅଲରେ ଦେଖିକି ସତରେ ବହୁତ ଖୁସି ଲାଗିଲା। ଅଧା ଅଧୁରା ବୁଲିକି ତାପରେ ଆମେ ଗଲୁ ଟିଫିନ୍ କରିବା ପାଇଁ। ଟିଫିନ୍ ଖାଇସାରିକି ଆମେ ଯେଉଁ କାମ ପାଇଁ ଆସିଥିଲୁ, ସେଥିପାଇଁ ଗଲୁ ଆମେ ଆମ ଟ୍ରେନିଂ ହଲ୍କୁ। ଆଉ ହଲ୍ ଭିତରେ ଦୀର୍ଘ 2 ଘଣ୍ଟା ବସି ସାରିଲା ପରେ ଆମକୁ ମିଳିଲା ଲଞ୍ଚ ପାଇଁ ଗୋଟେ ଟୋକନ୍। ତିଳେ ମାତ୍ର ଡେରି ନ କରିକି ସାଙ୍ଗେ ସାଙ୍ଗେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ ପରେ ଆମର ଫର୍ଷ୍ଟ ଭିଜିଟ୍ ଥିଲା ଇଣ୍ଡୋନେସିଆ ଗ୍ୟାଲେରୀ। ତାପରେ ଗଲୁ ଆମେ ଆଉଟଡୋର୍ ସେକ୍ସନକୁ, ଯେଉଁଠି ଆମେ ଦେଖିଲୁ ବିରାଟ କାୟ ତୋପ, ତା ସହିତ ପାଣି ଭିତରେ ଗୋଟେ ସୁନ୍ଦର ସିପ୍। ବୁଲୁ ବୁଲୁ ଆମ ନଜର ପଡ଼ିଲା ଆକ୍ୱାରିୟମ୍ ଉପରେ। ହେଲେ ଆମ ପାଖରେ ଟିକେଟ୍ ନଥିବାରୁ ଏଣ୍ଟ୍ରି ମିଳିଲାନି। ତାପରେ ଆମେ ଭିଜିଟ୍ କରିଥିଲୁ ନାଭିଗେସନ୍ ଗ୍ୟାଲେରୀ, ଯେଉଁଠି ମେକାନିକାଲ୍ ପ୍ରଡ଼କ୍ଟ ସବୁକୁ ଖୁବ୍ ସୁନ୍ଦର ଭାବରେ ସାଇତିକି ରଖାଯାଇଥିଲା।